ଆପଣଙ୍କ ପରିଚୟ ଦେବେ। ମୋ ନାଁ ହେଉଛି ପାର୍ଥସାରଥୀ ବଡ଼ପଣ୍ଡା, ମନ୍ଦିରର ବଡ଼ପଣ୍ଡା ସେବାୟତ। এই ମନ୍ଦିର କ'ଣ ଇତିହାସ ରହିଛି, କେବେଠୁ ଠାକୁର ଏଠି ପୂଜା ପାଉଛନ୍ତି, କ'ଣ ରହିଛି ଠାକୁରଙ୍କ ମହାତ୍ମ୍ୟଟି? ଏଠି ମନ୍ଦିର ନଥିଲା, ଏଠି ପ୍ରଥମେ ମାତା ଅଞ୍ଜନା ଏଇ ଜାଗାରେ ରହୁଥିଲେ। ମାତା ଅଞ୍ଜନା ତପସ୍ୟା କରୁଥିଲେ ଜଗନ୍ନାଥକୁ। କାହିଁକି ନା ଯେତେବେଳେ ରାବରାବଣ ଯୁଦ୍ଧ ସରିଲା, ପିଲାଟି ଦିନୁ ଅଞ୍ଜନା ମାତାଙ୍କ ପୁତ୍ରକୁ ରାମଙ୍କ ପାଖକୁ ଛାଡ଼ି ଦେଇଥିଲେ। ତାପରେ ଯୁଦ୍ଧ କାର୍ଯ୍ୟ ସରିବା ପରେ ଏଥିରୁ ଯେତେବେଳେ ମାତା ଅଞ୍ଜନାଙ୍କର ବୃଦ୍ଧାବସ୍ଥା ମାନେ ଅନ୍ତିମ ଅବସ୍ଥା ଆସିଲା, ତାଙ୍କୁ କହିଲେ ଯେ ପ୍ରଭୁ ଆପଣ ତ ପିଲାଟି ଦିନ ମୋ ପୁତ୍ରକୁ ଆପଣ ପାଖରେ ରହିଲା, ତେଣୁକରି ଅନ୍ତିମ ଅବସ୍ଥାରେ ମୋ ପୁଅକୁ ମୋତେ ଫେରାଇ ଦିଅନ୍ତୁ। ତାଙ୍କ କଥା ଜଗନ୍ନାଥଙ୍କୁ ଜଣାଇଲେ। ସେ ସମୟରେ ମଧ୍ୟ ଏ ହନୁମାନ ଥାଆନ୍ତି କେଉଁଠି, ଲକ୍ଷ୍ମୀଙ୍କ ଦ୍ୱାର ପଢ଼ାଇକି ଶ୍ରୀମନ୍ଦିରରେ ଥାଆନ୍ତି। ରହିବା ଫଳରେ ଲକ୍ଷ୍ମୀ ମାତାଙ୍କର ନିଦ୍ରାରେ ବ୍ୟାଘାତ ଆସିଲା। ଯେହେତୁ ହନୁମାନ ତାଙ୍କର ଦ୍ୱାର ପଢ଼ାଇକି ରହିଲେ, ତାଙ୍କ ଘୁଙ୍ଗୁଡ଼ି ମାରିଲେ, ଘୁଙ୍ଗୁଡ଼ିରେ ଲକ୍ଷ୍ମୀ ମାତାଙ୍କ ନିଦ୍ରାରେ ବ୍ୟାଘାତ ଆସିଲା। ସେତେବେଳେ ଲକ୍ଷ୍ମୀ ମାତା ମୋତେ ଏ କଥା ଜଣାଇଲେ ଜଗନ୍ନାଥଙ୍କୁ। ଏ ଅଞ୍ଜନା କଥା ଲକ୍ଷ୍ମୀ ମାତାଙ୍କ କଥା ଜଗନ୍ନାଥ ଚିନ୍ତା କରି ତାଙ୍କୁ କହିଲେ ଯେ ଅଢ଼େଇ ପାଉଣ୍ଡ ପଛକୁ ଯାଅ କରି। ତେଣୁକରି ଅଢ଼େଇ ପାଉଣ୍ଡରେ ଆସିକି ଏଠି ଆସିକି ଆମର ଶିରୁଳିରେ ଠାକୁର ଆସି ଆବିର୍ଭାବ ହେଲେ। ତାପରେ ଗାଁର ନାମ ଥିଲା ଶିରୁଳି, ଆଉ ମହାବୀର ଆସି ଆବିର୍ଭାବ ହେବା ପରେ ଗାଁ ନାଁ ସଂଲଗ୍ନ କରାହେଲା ଶିରୁଳି ମହାବୀର। ଏଠି ଆସି ଆବିର୍ଭାବ ହେବା ପରେ ୟାଙ୍କର ଲାଙ୍ଗୁଡ଼ଟା ଏଠୁ ବଢ଼ଉଥିଲେ ଖୋର୍ଦ୍ଧା ବରୁଣୀ ପାହାଡ଼। ଯିବା ବାଟରେ କ'ଣ ହେଲା, ଗୋଟେ ଚାଷୀଟେ ହଳ କରୁଛି। ହଳ କରିବା ସମୟରେ ଠାକୁରଙ୍କର ଲାଙ୍ଗୁଡ଼ ତା ଜମି ବାଟ ଦେଇକି ଯିବା ବେଳେ ତା ଲଙ୍ଗଳ ମୂଳ ଠାକୁରଙ୍କ ଲାଙ୍ଗୁଡ଼ରେ ବାଜିକି ଠାକୁରଙ୍କ ଲାଙ୍ଗୁଡ଼ଟା ବିଘ୍ନ ହୋଇଗଲା। ବିଘ୍ନ ହୋଇଯିବା ପରେ 4 ଏକର 5 ଏକର ଭଳିଆ କିଆରି ରକ୍ତମୟ ହୋଇଗଲା। ପାଣିରେ ପୁରା ବ୍ଲଡ଼ଟା ସ୍ପ୍ରେଡ଼ କରିଦେଲା। ତାପରେ ଜମିର ମାଲିକ ଆଉ ମାନେ ତା ପାଖାପାଖି ଜମିର ମାଲିକମାନେ ଖୋଜାଖୋଜି କଲେ, କିନ୍ତୁ କୌଣସି ସୁରା କିଛି ପାଇଲେ ନାହିଁ। ତାପରେ ରାତ୍ରି ଅବସ୍ଥାରେ ଜମିର ମାଲିକ ଶୋଇଥିବା ଅବସ୍ଥାରେ ତାକୁ ଯେଉଁ ସ୍ୱପ୍ନାଦେଶ ହେଲା ଯେ ମୋର ଲାଙ୍ଗୁଡ଼ଟା ଯଥା ଖୋର୍ଦ୍ଧା ବରୁଣୀ ପାହାଡ଼, ବିଘ୍ନ ତୋର ଲଙ୍ଗଳ ମୂଳ ବାଜିକି ବିଘ୍ନ ହୋଇଗଲା, କିନ୍ତୁ ଜମିରେ ଆଷ୍ଟର ଅବସ୍ଥାପିତ ହୋଇକି ରହିବ। ଯେତେବେଳେ ଏତିକି ସିଏ ନଜର କରିଛି, ମାନେ ତାଙ୍କର ସ୍ୱପ୍ନରେ ଆସିଛି, ଏଥିରୁ ହଠାତ୍ ସେ ଉଠିକି ଯେତେବେଳେ ଜମିରେ ଯାଇକି ଦେଖେ ଠାକୁରଙ୍କ ପୁଚ୍ଛ ଉପରକୁ ଉଠିକି ଅଛି। ଏ କଥା ରଜାଙ୍କ କାନରେ ବାଜିଲା। ପରେ ରଜା ତାପରେ ମନ୍ଦିର କାର୍ଯ୍ୟ କରିବା ପାଇଁ ଏଠି ପ୍ରସ୍ତାବ ଦେଲେ। 1235 ଖ୍ରୀଷ୍ଟାବ୍ଦରେ ଏଠି ମନ୍ଦିର କାର୍ଯ୍ୟ ମାନେ ମନ୍ଦିରଟା ତିଆରି କରାହେଇଛି। ତା ପୂର୍ବରୁ ଏଠି ଠାକୁରଟି ଆବିର୍ଭାବ ହେଇଛନ୍ତି। ନିର୍ମାଣ କରିଥିଲେ? ଏ ଗଙ୍ଗଦେବଙ୍କ ଅମଳର ଏ ମନ୍ଦିରଟି ହେଉଛି ଗଙ୍ଗଦେବଙ୍କ ଅମଳର। ତେବେ ଯେଉଁ ମହାବୀରଙ୍କ ଯେଉଁ ପୁଚ୍ଛ ଅଛି ସେଟା ଏ ମନ୍ଦିର ଠାରୁ କେତେ ଦୂର ହେବ? ମହାବୀରଙ୍କ ପୁଚ୍ଛଟା ଏଠୁ ବାହାରିଛି ଆମର 6 କିଲୋମିଟର ଦୂରରେ କାଣ୍ଡଗୋଦା ମନାପୁର ବୋଲି ଗୋଟେ ଗ୍ରାମ ଅଛି। ସେ ଗ୍ରାମର ଗହିର ବୋଲି ଠାକୁରଙ୍କ ପୁଚ୍ଛଟା ବାହାରିଛି। ଏଠି ଆପଣ ଗଲେ ବି ସେଠି ଦେଖିପାରିବେ ଆପଣ। ଆଦେଶ କ୍ରମେ 2.5 ପାଉଣ୍ଡ ପଛକୁ ଏଠିକି ଆସିବା ବେଳେ ଜଗନ୍ନାଥଙ୍କୁ ମାଗିକି ଆସିଥିଲେ, ପ୍ରଭୁ ମୁଁ ଯଦି ଏଠି ଆପଣ ଯେମିତି ପ୍ରସାଦ ପାଉଛି, ଏଠି ଆପଣ ଯେମିତି ଦର୍ଶନ ପାଉଛି, ସେଠି ମଧ୍ୟ ଆପଣ ସେମିତି ପ୍ରସାଦ ଯଦି ଦର୍ଶନ ପାଇବି, ତାହେଲେ ମୁଁ ସେଠି ରହିବି। ତାପରେ ସେଠୁ 2.5 ପାଉଣ୍ଡ ପଛକୁ ଆସି ଆବିର୍ଭାବ ହେଲେ। ତାପରେ ସେବେଠାରୁ ଦୈନନ୍ଦିନ ଠାକୁରଙ୍କ ପାଖକୁ ମହାପ୍ରସାଦ ଖଞ୍ଜା। ତେଣୁକରି ଠାକୁରଙ୍କର ଦର୍ଶନ କରିବା ପାଇଁ ତାଙ୍କ ମୁହଁଟା ଟିକେ ବଙ୍କା। ତେଣୁକରି ପୁରୀଟା ଆମର ରହିଲା ପୂର୍ବ ଦକ୍ଷିଣ ଦିଗରେ। ତେଣୁକରି ପୂର୍ବ ଦକ୍ଷିଣ ଦିଗକୁ ଇଏ ଗୋଟାଏ ଆଖିରେ ନଜର କରିଛନ୍ତି, ଶ୍ରୀମନ୍ଦିରକୁ ନଜର କରିଛନ୍ତି ଏବଂ ସାମ୍ନା ନେତ୍ରରେ ଲଙ୍କାରେ ବିଭୀଷଣ କ'ଣ କରୁଛି କନା ତା କାର୍ଯ୍ୟକୁ ନଜର କରିଛନ୍ତି ଏବଂ ତାକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏ ହେଲା ଠାକୁରଙ୍କ ମୁହଁଟା ଯେଉଁ ବଙ୍କା ହେଇକି ଅଛି, ତାହାର ଏଇଟା ହେଲା କିମ୍ବଦନ୍ତୀ। ଆଉ ୟାଙ୍କର ମସ୍ତକରେ ରହିଲେ ଏକାଦଶ ରୁଦ୍ର ଶିବଲିଙ୍ଗ। ଗୋଟେ ହାତରେ ଅକ୍ଷୟ କୁମାର କଟାରୀ ଧାରଣ କରିଛନ୍ତି, ଗୋଟେ ହାତରେ ଗନ୍ଧମାଦନ ପର୍ବତ ଧାରଣ କରିଛନ୍ତି। ଯେତେବେଳେ ସମୁଦ୍ର ପାର ହେଇକି ଯାଇଥିଲେ ସୀତାମାତାଙ୍କୁ ଠାବ କରିବା ପାଇଁ, ଜଙ୍ଘ ଚିରିକି ମୁଦ୍ରିକା ନେଇକି ଯାଇଥିଲେ ଏବଂ ସେତେବେଳେ ସୀତାମାତାଙ୍କୁ ଠାବ କରି ଯେତେବେଳେ ଫେରିଲେ, ପୁଣି ଜଙ୍ଘ ଚିରିକି ମଥାମଣି ଆଣିକି ଆସିଥିଲେ ସୀତାମାତାଙ୍କ ଠାରୁ ପ୍ରମାଣ ସ୍ୱରୂପ। ଏ ସବୁ ସାଇନ୍ ଆପଣ ଏଇ ହନୁମାନ ପାଖରେ ଆପଣ ଦେଖିପାରିବେ। ଆଉ ଏ ସୀତାମାତା ଦେଇଥିଲେ 100ଟା ବୈଜୟନ୍ତୀମାଳା, ଏ 100ଟା ବୈଜୟନ୍ତୀମାଳା ମଧ୍ୟ ବେକରେ ଧାରଣ କରିଛନ୍ତି। ଏଇ କେତୋଟି କଥାରୁ ଆପଣ ସିଓର ହେଇପାରିବେ ଯେ ରାମ ଯୁଦ୍ଧ ସମୟରେ ଆପଣ ଯେଉଁ ହନୁମାନଙ୍କୁ ଜାଣିଥିଲେ, ଇଏ ହେଉଛନ୍ତି ସେଇ ହନୁମାନ।